ଦହି ବାଇଗଣ ତା ବିନା ଓଡ଼ିଆ ଥାଳି ଇନକମ୍ପ୍ଲିଟ୍। ଭାବିଲେ ଗୋଟେ ଛୋଟ ଆଇଟମ୍ ଗୋଟେ ଛୋଟ ଗିନାରେ ବଢ଼ାଯାଏ, ହେଲେ ବେଳେବେଳେ ଏଇ ଛୋଟ ଆଇଟମ୍ ବି ବଡ଼ ଆଇଟମ୍କୁ ଫିକା କରିଦିଏ। ଦହି ବାଇଗଣ ଭୋଜି ଭାତରେ ବି ହୁଏ ଆଉ ଘରେ ବି ହୁଏ। ଓଡ଼ିଆ ଥାଳିରେ ଦହି ବାଇଗଣ ନିହାତି ଥିବ। ଭୋଜି ଭାତରେ ହଉ କି ଘରେ ହଉ ଦହି ବାଇଗଣ କମ୍ପଲସରି। ଛୋଟ ବାଇଗଣରେ ଦହି ବାଇଗଣ କଲେ ଭଲ ଲାଗେ। ତା ବାଇଗଣକୁ ପ୍ରଥମେ ଧୋଇ ଧାଇକି ଛୋଟ ଛୋଟ କରି କାଟିଦବା। ତାପରେ ତାକୁ ଗୋଟେ ବୋଲକୁ ଟ୍ରାନ୍ସଫର କରିନେବା। ଆଗରୁ ଧୋଇ ଦେଇଥିବା, ବେଳେ ବେଳେ ବାଇଗଣରେ ପୋକ ମଧ୍ୟ ବାହାରେ, ସେଥିପାଇଁ ଟିକେ ଭଲସେ ଦେଖିକିରି କାଟିବା। ତାପରେ ତାକୁ ହଳଦୀ, ଲୁଣ, କସୁରୀ ମେଥି, ଲଙ୍କା ଗୁଣ୍ଡ ସବୁ ଦେଇକିରି ଭଲସେ ଗୋଳେଇବା, ଯେମିତି ସବୁତକ ମସଲା ବାଇଗଣରେ ମିଶିଯିବ। କାରଣ ଆମେ ତାପରେ ତାକୁ କିଛି ସମୟ ପାଇଁ ରେଷ୍ଟ ଦେବା, ମିନିମମ୍ 15 ମିନିଟ୍ କି 20 ମିନିଟ୍ ରେଷ୍ଟ ଦେବା। ଏମିତି କଲେ ବାଇଗଣ ସଫ୍ଟ ରହିବ ଆଉ ଟାଣ ହବନି। ଆମେ ତାକୁ ଯେତେବେଳେ ଅଳ୍ପ ତେଲରେ ଫ୍ରାଏ କରିବା ସେ ଜଲ୍ଦି ହେଇଯିବ ଆଉ କଇଁଥିଆ ହବନି ବାଇଗଣ। ତ କିଛି ସମୟ ପରେ ଦେଖିବେ ବାଇଗଣରୁ ପାଣି ତକ ବାହାରି ଯାଇଛି ଆଉ ଦହି ବାଇଗଣ ଅଲରେଡ଼ି ସଫ୍ଟ ହେଇ ଆସିଛି। ତାପରେ ଆମେ ତାକୁ ଯେତେବେଳେ କୁକ୍ କରିବା ଇଜିଲି ସେଟା କୁକ୍ ହବ। ତ ପ୍ୟାନରେ କ'ଣ କରିବା, ଅଳ୍ପ ତେଲ ନେବା, ହାଇ ହିଟ୍ରେ ରଖିଥିବା ପ୍ୟାନ୍କୁ, ତାପରେ ସବୁତକ ବାଇଗଣ ତକ ପକେଇଦେବା। ଭଲସେ ହାଇ ହିଟ୍ରେ ତାକୁ ଏପଟ ସେପଟ କରିକି ଭାଜିବା। ଟିକେ ସମୟ ପରେ ତାକୁ ଆମେ ଘୋଡ଼େଇ ଦେବା। ହାଇ ହିଟ୍ ରଖିବା, ସିମ୍ କରିବାନି। ଟିକେ ସମୟ ପରେ ଦେଖିବା ସେ ପୁଣି ନରମି ଯାଇଛି, ଆଉ ଟିକେ ଏପଟ ସେପଟ କରିଦେବା। କାରଣ ହାଇ ହିଟ୍ରେ ଯେହେତୁ ଭାଜୁଛେ କାଳେ ତଳେ ଲାଗିଯିବ ସେ ଭୟ ଥାଏ, ସେଥିପାଇଁ ତାକୁ ଟିକେ ଉପର ତଳ କରିକି ଓଲଟଉଥିବା। ତାପରେ ଏପଟେ ଆମେ ଦହିଟାକୁ ରେଡ଼ି କରିବା। ଦହିଟାକୁ ଭଲସେ ଫେଣ୍ଟି ଦେବା, ନହେଲେ ଫାଟି ଯାଇପାରେ। ତା ଦେହରେ କିଛି ବ୍ଲାକ୍ ସଲ୍ଟ, ନର୍ମାଲ ଲୁଣ, ଚାଟ୍ ମସଲା ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ପକେଇଦେବା। ତାକୁ ଭଲସେ ଗୋଳେଇଦେବା। ଦହି ମସଲା ଗୁଣ୍ଡ ସହିତ ଭଲସେ ମିଶିଗଲେ ତାକୁ ଫେଣ୍ଟି ଦେଲେ ଭଲସେ ଦହି ଆଉ ଫାଟିବାର ଭୟ ନଥିବ। ତେଣୁ ତାପରେ ଆମେ ତାକୁ ଭଲସେ ଛୁଙ୍କ ଦେଇପାରିବା। ଫ୍ରାଏ ହେଇଥିବା ବାଇଗଣକୁ ଗୋଟେ ବୋଲକୁ ଟ୍ରାନ୍ସଫର କରିନେବା। ଫେଣ୍ଟା ଦହିକୁ ତା ଦେହରେ ଢାଳିଦେବା। ତାକୁ ଭଲସେ ମିଶେଇଦେବା, ଯେମିତି ଦହିର ଲେୟାର ସବୁ ବାଇଗଣରେ ମିଶିଯିବ ଭଲସେ। ଅଲରେଡ଼ି ଲୁଣ ଆମେ ଦେଇଛେ, ଯଦି ଆପଣଙ୍କୁ ଟିକେ କମ୍ ଲାଗୁଥିବ ଆପଣ ଦେବେ, କାରଣ ବ୍ଲାକ୍ ସଲ୍ଟ ବି ପଡ଼ିଛି, ନର୍ମାଲ ଲୁଣ ବି ପଡ଼ିଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ବାକି ଜିରା ଲଙ୍କା ଗୁଣ୍ଡ ବି ପଡ଼ିଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ଗୋଟେ ଛୁଙ୍କଟେ ଦେବା। ତେଲ ଧିରେ ଲଙ୍କା, ଫୁଟଣ, ଜିରା, ତା ସାଙ୍ଗରେ ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ପକେଇକି ଗୋଟେ ଭଲ ଛୁଙ୍କଟେ ଭାଜି ହେଇଗଲା ପରେ ସେ ଛୁଙ୍କକୁ ଆମେ ଦହି ବାଇଗଣରେ ଅଜାଡ଼ିଦେବା। ଟିକେ ସମୟ ଛାଡ଼ିଦେବା, ତାପରେ ତାକୁ ଦହି ବାଇଗଣଟାକୁ ସେ ଛୁଙ୍କ ଦେହରେ ମିଶେଇଦେବା। ବାସ୍ ଏତିକି କାମ, ଆମ ଦହି ବାଇଗଣ ରେଡ଼ି। ସବୁଠୁ ସହଜ ଆଉ ସବୁଠୁ ଜଲ୍ଦି ହେଇଯିବା ଖାଦ୍ୟ ହେଉଛି ଦହି ବାଇଗଣ। ଆପଣ ଯଦି ଦହି ବାଇଗଣ କେବେ କରିନାହାନ୍ତି ଥରେ ନିହାତି ଟ୍ରାଏ କରନ୍ତୁ, ସିଓର ଭଲ ଲାଗିବ। ରହୁଛି, ବାଏ ବାଏ।